ନମସ୍କାର, ଆପଣ ଶୁଣୁଛନ୍ତି ରେଡ଼ିଓ ଓଡ଼ିଶା। ରେଡ଼ିଓ ଓଡ଼ିଶାର ସମସ୍ତ ଶ୍ରୋତାଙ୍କୁ ଅନେକ ଅନେକ ସ୍ୱାଗତ। ନିକଟରେ ଭାରତୀୟ କ୍ରିକେଟର ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ତାଙ୍କ ଫ୍ୟାନ୍ସମାନଙ୍କ ସହ ଏକ ଖୁସି ଖବର ସେୟାର କରିଛନ୍ତି, ଯାହାକୁ ଶୁଣିବା ପରେ ସମସ୍ତେ ତାଙ୍କୁ ଅନେକ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଛନ୍ତି। ତେବେ ଖୁସି ଖବରଟି ହେଲା, ପୁଣି ଥରେ ମାତା ପିତା ହେବାର ସୌଭାଗ୍ୟ ପାଇଛନ୍ତି ବିରୁଷ୍କା। ମଙ୍ଗଳବାର ଫେବୃଆରୀ 20ରେ ତାଙ୍କ ପୁଅ ଅକାୟର ଜନ୍ମ ହୋଇଛି ବୋଲି ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତେବେ ଅକାୟର କଥା ଶୁଣି ସୋସିଆଲ ମିଡିଆରେ ଛୋଟ ବିରାଟର ହ୍ୟାଶଟ୍ୟାଗ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଲମ୍ବା ନୋଟ୍ରେ ଅନୁଷ୍କା ଲେଖିଛନ୍ତି, "ପ୍ରଚୁର ଖୁସି ଏବଂ ହୃଦୟରେ ପ୍ରେମରେ ପରିପୂର୍ଣ୍ଣ ଆମେ ସମସ୍ତଙ୍କୁ ଜଣାଇ ଖୁସି ଯେ ଆମେ ଆମର ଶିଶୁପୁତ୍ର ଅକାୟ ଏବଂ ୱାମିକାଙ୍କ ସାନ ଭାଇଙ୍କୁ ଏହି ଦୁନିଆରେ ସ୍ୱାଗତ କରିଛୁ। ଏହି ସୁନ୍ଦର ସମୟରେ ଆମେ ଆପଣଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛାର ଆଶା କରୁଛୁ। ଆମର ଗୋପନୀୟତାକୁ ଦୟାକରି ସମ୍ମାନ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ପ୍ରେମ ଏବଂ କୃତଜ୍ଞତା, ବିରାଟ ଏବଂ ଅନୁଷ୍କା।" ଏହି ଖବରଟି ସାମ୍ନାକୁ ଆସିବା ପରେ ଖୁସିର ମାହୋଲ ଖେଳିଯାଇଛି। ସୋସିଆଲ ମିଡିଆରେ ଛୁଟିଛି ବିରୁଷ୍କାଙ୍କ ପାଇଁ ଅଭିନନ୍ଦନର ସୁଅ। ତେବେ ଆମ ତରଫରୁ ମଧ୍ୟ ବିରୁଷ୍କାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୀବନର ଆଉ ଏକ ନୂଆ ଅଧ୍ୟାୟ ଏମିତି ହିଁ ଆପଣଙ୍କ ଜୀବନକୁ ଖୁସିରେ ଭରିଦେଉ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପୁଣି ଥରେ। ଶୁଣୁଥାନ୍ତୁ ରେଡ଼ିଓ ଓଡ଼ିଶା।